ପ୍ରଥମ ଓଡ଼ିଆ ଭାବେ ଖେଳରତ୍ନ ପୁରସ୍କାର ପାଇଲା ପରେ ଆମ ସହିତ ଅଛନ୍ତି ପ୍ରମୋଦ ଭଗତ, ଯାହାକୁ ନେଇ ରାଜ୍ୟ ଗର୍ବ କରେ। ଯେଉଁ ପାରା ଅଲମ୍ପିକ ରହିଛି, ଗୋଲ୍ଡ ମେଡାଲ ଆଣିଥିଲେ ଭାରତ ପାଇଁ, ତେବେ ନିଶ୍ଚିତ ଭାବେ ସୁନାମ ଅର୍ଜନ କରିଛନ୍ତି ଓଡ଼ିଆ ପୁଅ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କଂଗ୍ରାଚୁଲେସନ୍ ପୁଣି ଥରେ ପ୍ରମୋଦ। ପୁରସ୍କାର ପାଇଲା ପରେ ମନରେ କ'ଣ ଭାବନା ଆସୁଛି, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ? ବହୁତ ଖୁସି କି ମୁଁ ଆଜି ଆମ ଓଡ଼ିଶା ପାଇଁ କିଛି କରିପାରିଲି, ଆଉ ଏଇ ଗର୍ବଟା ନେଇକି ମୁଁ ଓଡ଼ିଶାକୁ ଯିବି, ଯେଉଁଟାକି ପ୍ରଥମ ଓଡ଼ିଆ ଭାବେ ମୁଁ ଏଇ ଖେଳରତ୍ନ ନେଇକି ଆମ ଓଡ଼ିଶାକୁ ଯିବି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ଆୱାର୍ଡ଼ଟା ଆଗାମୀ ଆସିଥିବା ୟଙ୍ଗଷ୍ଟରମାନଙ୍କୁ ବହୁତ ମୋଟିଭେଟ୍ କରିବ, ଆଉ ସେମାନେ କେମିତି ମୋଟିଭେଟ୍ ହେବେ ଆଉ ଆଗକୁ ଯାଇ ଏମିତି ଆଉ ଆୱାର୍ଡ଼ ଆଉ ଏମିତି ମେଡ଼ାଲ୍ସ ନେଇକି ଆମ ଓଡ଼ିଶାକୁ ଫେରିବେ, ଆମ ଓଡ଼ିଶାର ଗୌରବକୁ ଆଗେଇ ନେବେ। ନିଶ୍ଚିତ ଭାବେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ମନରେ ଅନେକ ଭାବନା ସବୁବେଳେ ଜାଗ୍ରତ ହୁଏ ଯେ ଆମେ ଖେଳିପାରିବୁ କି ନାହିଁ, ଆମେ କରିପାରିବୁ କି ନାହିଁ, କିନ୍ତୁ ଆପଣ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଏକ୍ଜାମ୍ପଲ୍ ହେବେ, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଆପଣଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲେ ବହୁତ ପ୍ରଶଂସା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍, ସେମାନଙ୍କ ପାଇଁ କ'ଣ ଦୁଇ କଥା ରଖିବେ? ନିଶ୍ଚୟ ଆମ ପ୍ୟାରା ଆଥଲେଟ୍ ଅଲରେଡ଼ି ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି, ଆଉ ମୁଁ ଭାବୁଛି କି ଏଇ ଏଇ ମୋର ଆଚିଭମେଣ୍ଟଟା ତାଙ୍କୁ ମୋଟିଭେଟ୍ କରିଛି, ଆଉ ସେମାନେ ମଧ୍ୟ ବହୁତ ଏଗ୍ରେସିଭରେ ପ୍ରାକ୍ଟିସ୍ କରି ଚାଲିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ଆଗାମୀ ଦିନ ଆସିବା ମଧ୍ୟରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ମେଡ଼ାଲ୍ ଆସିବ, ଆଉ ଏଇ ଖେଳରତ୍ନ ଆଉ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଏଟା ୟଙ୍ଗଷ୍ଟରମାନଙ୍କୁ ଯେଉଁମାନେ ନର୍ମାଲ ୟଙ୍ଗଷ୍ଟରମାନଙ୍କୁ ବି ମୋଟିଭେଟ୍ କରିବ, ଆଗାମୀ ଦିନରେ ସେମାନେ ମଧ୍ୟ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବେ, ସେଇଟା ମୋ ଆଶା। ଉପାୟକି ଓଡ଼ିଶା ଯେତେବେଳେ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଆପଣଙ୍କୁ ଡିକ୍ଲାରେସନ୍ ହେଲା, ଏବଂ ଆଜିର ଯେଉଁ ମୋମେଣ୍ଟଟି ଯେତେବେଳେ ମୋମେଣ୍ଟ ପାଇଲେ, ସେ ମୋମେଣ୍ଟଟି କେତେ ମୁହୂର୍ତ୍ତପୂର୍ଣ୍ଣ ଥିଲା ଆପଣଙ୍କ ପାଇଁ? ଗୋଟେ ନୋମିନେସନ୍ ହେବା ଆପଣ ଜାଣିବା, ତାପରେ ସିଓର ହେବା, ତାପରେ ମିଳିବା, ସେଥିମଧ୍ୟରେ ଗୋଟେ ଗୋଟେ ଖୁସିର ସ୍ଲୋଲି ସ୍ଲୋଲି ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଥାଏ, ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲେ ତାହେଲେ ଯେତେବେଳେ ମୋତେ ମିଳିଲା ମୁଁ ବହୁତ ଖୁସି ହେଲି କି ନାଇଁ, ଫାଇନାଲି ଯେଉଁ ମାଇଲଷ୍ଟୋନ୍ ଥିଲା ମୁଁ ସେଟାକୁ କ୍ରସ୍ ନେଇପାରିଲି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏଥିରେ ଆମ ଓଡ଼ିଶାର ଲୋକଙ୍କର ବହୁତ ସହଯୋଗ ଅଛି, ଆଉ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବହୁତ ସହଯୋଗ କଲେ, ଯଦ୍ୱାରା କି ମୁଁ ମୋ ମାଇଲଷ୍ଟୋନ୍କୁ ସହଜରେ ହାସିଲ କରିପାରିଛି। ଆଗାମୀ ଦିନରେ ପ୍ରମୋଦଙ୍କ ଲକ୍ଷ୍ୟ କ'ଣ ରହିବ? ଆଗାମୀ ଦିନରେ ମୋ ଲକ୍ଷ୍ୟ ରହିଥିବ କହିବାକି ଓଡ଼ିଶା ଅଲରେଡ଼ି ସ୍ପୋର୍ଟସରେ ଜଣାଶୁଣା, ଆଉ ମୁଁ ଆଶା କରୁଛି କି ମୋ ଦ୍ୱାରା ଓଡ଼ିଶା ଆଉ ସ୍ପୋର୍ଟସରେ ଜଣାଶୁଣା ହେଉ, ଆଉ ସାରା ବିଶ୍ୱରେ ତା ଓଡ଼ିଶାର ଯେଉଁ ଖ୍ୟାତି ଅଛି ତାହା ଲହରିବ, ଆଉ ସେଇଟା ମୁଁ ଆଶା। ଯଦି କେହି ପାରା ଅଲମ୍ପିଆନ୍ ଚାହିଁବେ ବା ଯେଉଁ ପାରା ଖେଳାଳି ଚାହିଁବେ ପ୍ରମୋଦଙ୍କ ଠାରୁ କିଛି ସାହାଯ୍ୟ ପାଇବା ପାଇଁ, ମୋରାଲ ସପୋର୍ଟ ହେଉ ବା ଟ୍ରେନିଂ ହେଉ, ପ୍ରମୋଦ ଆଗେଇ ଆସିବେ ତ? ନିଶ୍ଚୟ ଆମେ ଅଲରେଡ଼ି ଆମେ କରୁଛୁ, ଏବେ ଏମିତି ନୁହେଁ କି ଆମେ କରୁନୁ, ବହୁତ ଗୁଡ଼ାଏ ଅଛି ଯେଉଁକି ଯେଉଁ ମୋ କୋଚ୍ ଅଛନ୍ତି ଶ୍ରୀ ପ୍ରସାଦ ଦାସ, ସେ ଅଲରେଡ଼ି ସେ ବିଷୟରେ ଚିନ୍ତା କରୁଛନ୍ତି। କୋଭିଡ଼ ପାଇଁ ରହିଯାଇଥିଲା, କିଛି ହେଇପାରିଲାନି ଆମର ଯେଉଁ ପ୍ଲାନିଂ ଥିଲା, ନହେଲେ ଆମେ ବହୁତ ଗୁଡ଼ାଏ ପ୍ଲାନିଂ କରିଛୁ ଟ୍ରେନିଂ, ଆଉ ଟ୍ରେନିଂର ଆଉ ଏକ୍ସରସାଇଜ୍ ଆଉ ସମଥିଂ ପ୍ରଶିକ୍ଷଣ କରିବାରେ। ଅଲରେଡ଼ି ମୋତେ ଲାଗୁଛି କି ଏ କୋଭିଡ଼ ଟିକେ ଏବେ ତ ଥମିଗଲାଣି, ବୋଧେ ଆଗାମୀ ଦିନରେ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ଆମେ ଯେଉଁ ପ୍ୟାରା ଆଥଲେଟ୍ ଗୁଡ଼ାକ ରହିଯାଉଛନ୍ତି ତାଙ୍କୁ ଆମେ ଉପରକୁ ଆଣିବାର ଆମର ଚେଷ୍ଟା ଅଛି। ଥ୍ୟାଙ୍କ ୟୁ। ଆପଣ ଶୁଣୁଥିଲେ ପ୍ରମୋଦଙ୍କ ଠାରୁ, ପ୍ରମୋଦଙ୍କ ଆୱାର୍ଡ଼ଟି ମଧ୍ୟ ଆମେ ଦେଖିପାରୁଛୁ, ପ୍ରମୋଦ ଆୱାର୍ଡ଼ଟି ପାଇଛନ୍ତି, ତେବେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୌରବର ବିଷୟ, ପ୍ରଥମ ଖେଳାଳି ଭାବେ ଏ ସମ୍ମାନ ସେ ପାଇଛନ୍ତି, ଏବଂ ନିଶ୍ଚିତ ଭାବେ ବହୁତ ଭଲ କଥା ସେ କହିଲେ ଯେ ଆଗାମୀ ଦିନରେ ଯିଏ ବି ତାଙ୍କୁ କିଛି ସାହାଯ୍ୟ ମାଗିବ ଅଲରେଡ଼ି ସେ କରୁଛନ୍ତି ଏ କ୍ଷେତ୍ରରେ, ଏବଂ ଆଗାମୀ ଦିନରେ ପୁଣି ଥରେ ଅଲମ୍ପିକରେ ଚମ୍ପିଆନ୍ ହେବା ପାଇଁ ନିଶ୍ଚିତ ଭାବେ ସେ ଚେଷ୍ଟା କରିବେ, ଏବଂ ଯିଏ ମଧ୍ୟ ତାଙ୍କୁ କିଛି ସହଯୋଗ ମାଗିବ ସେଥିପାଇଁ ମଧ୍ୟ ସେ ଆଗେଇ ଆସିବେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଶିତ ଗଗନ ଅଲଗା।